मोर संगे ब्रेकअप ହେଇଗଲା ଭାବି ବୋଗା ଆଜି ନା ବ୍ରେକଅପ କରି ଦଉରେ କାଲା ଯେ ବୋଲସୁ ତୁ ଜିଓର ନୂଆ ପ୍ଲାନ ଦେଖିଲୁ नु କି ନୁହେଁ ଦେଖୁ नो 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 ମୁଁ यार ରିଚାର୍ଜ କରିନି ପାନରେ ମୋତେ ଭାବ କରିଦେରେ ଯା ଅଲଗା ନି ବି ଆଇ ଯିବୁ ମୁଁ ଇଲେକ୍ଟ୍ରିକ ମାଦେ ଚୋରି କରି ମୋର ଜୀବନ ଦେଇ ଦଉଛେ ପାରୁଛୁ ବେଲେ ଆଖରି ତୋର ମତେ ଚୁମା ଗୋଟେ ଦେଇ ତାରେ